ସମସ୍ତଙ୍କୁ welcome ମୋର ଫାର୍ଷ୍ଟ ମିନି ବ୍ଲଗକୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରିଙ୍କି। ମୁଁ ଏବେ ମୋ ସାଙ୍ଗ ସହ ଭୁବନେଶ୍ୱରରେ ରହୁଛି। 5 ବର୍ଷ ହେଲା 15,000 କାମ କରି କରି ଥକି ପଡ଼ିଲିନି। ଭାବିଲି ଲାଇଫରେ କିଛି ନୂଆ କରିବି। ବହୁତ ନର୍ଭସ୍ ଅଛି, ଫିର୍ ବି ଆପଣମାନଙ୍କ ଆଗରେ କଥା କହିବା ଶିଖୁଛି। ଜାଣିନି ଆପଣମାନଙ୍କ ଭଲ ପାଇବା ମିଳିବ କି ନାହିଁ, ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ସହ କନେକ୍ଟ ହବା ପାଇଁ। ସତରେ ଲାଇଫଟା ବହୁତ କଷ୍ଟ ହେଇଗଲାଣି। ବାପା ମାଙ୍କଠୁ ଦୂରରେ ରହିବା, 15,000 ପାଇଁ 12 ଘଣ୍ଟା କାମ କରିବା, ଏସବୁ ଭିତରେ ନିଜକୁ ଖୋଜି ପାଇବା ବହୁତ କଷ୍ଟ। ଫିର୍ ବି ସମସ୍ତଙ୍କ ଆଗରେ ଏମିତି ଆକ୍ଟିଂ କରିବାକୁ ପଡେ, ଯେମିତି ଆମଠୁ ଖୁସିରେ କେହି ନାହାନ୍ତି। ସମସ୍ତେ କୁହନ୍ତି ଝିଅମାନଙ୍କ ଲାଇଫ ବହୁତ ଇଜି। ପ୍ରକୃତରେ ଝିଅମାନଙ୍କ ଲାଇଫ ସେତେ ବି ଇଜି ହେଇନଥାଏ, ଯେମିତି ଆମେ ମାନେ ଭାବିଥାଉ। ଏମିତି ବି ଝିଅ ଥାନ୍ତି, ଘରର ଦାୟିତ୍ୱ ସହିତ ବାପା ମାଙ୍କର ସବୁ ପରିସ୍ଥିତିରେ ଛିଡା ହୁଅନ୍ତି। ତାଙ୍କ ମନରେ ବି ବହୁତ କିଛି ଅକୁହା କଥା ଥାଏ, ଯୋଉଟା କି ସେ ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ବି କହିପାରନ୍ତିନି। ଆଉ ବେଳେ ବେଳେ ଭାଇମାନଙ୍କ କାନ୍ଧରେ ବି କାନ୍ଧ ମିଶେଇକି ଘରର ଆଉ ଗୋଟେ ପୁଅ ବନିଯାଆନ୍ତି। ଏତେ ସବୁ କଷ୍ଟ କରିକି ଯଦି ସେ ଆଗକୁ ଯାଆନ୍ତି ନା, ତାପରେ ବି ରିଲେଟିଭ୍ସ ମାନଙ୍କ ମନରେ ଏଇଟା ଥାଏ କି ସେ କିଛି ଖରାପ କାମ କରିକି ଇନକମ କରୁଥିବ। କାହିଁକି ନା ସେମାନଙ୍କ ମନରେ ଏଇଟା ଥାଏ, ବାହାରେ ରହିକି ଜବ୍ କରୁଥିବା ଝିଅ କେବେ ବି ଭଲ ହେଇନଥାଏ। ପ୍ରକୃତରେ ବାପା ମାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କେହି କାହାର ନୁହନ୍ତି। କେବଳ ସେଇମାନେ ହିଁ ଆମ ହସ ପଛରେ ଥିବା କଷ୍ଟକୁ ବୁଝିପାରନ୍ତି।